ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ପାଣିର ଆବଶ୍ୟକତା। ପାଣିକୁ ଜୀବନର ଆଧାର କୁହାଯାଏ। ପୃଥିବୀରେ ଯେପରି ସମସ୍ତ ପ୍ରାଣୀ, ଗଛ, ମଣିଷ ସମସ୍ତଙ୍କ ଆଶ୍ୱସ୍ତି ପାଣିରେ ନିର୍ଭର, ସେପରି ମଣିଷର ଶରୀରରେ 60%ରୁ 70% ପର୍ଯ୍ୟନ୍ତ ପାଣିରେ ଗଠିତ। ସେଥିପାଇଁ ପାଣି ଠିକ୍ ଭାବରେ, ଠିକ୍ ସମୟରେ, ଯଥାପ୍ରାପ୍ତ ପରିମାଣରେ ପିଇବା ମଣିଷଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟାବଶ୍ୟକ। ଟିପ୍ସ ନମ୍ବର 1, ପାଚନ ଶକ୍ତି କେମିତି ବୃଦ୍ଧି କରେ? ପାଣି ଖାଦ୍ୟକୁ ସଠିକ୍ ଭାବରେ ଭାଙ୍ଗି ଦିଏ ଏବଂ ପାଚନରେ ସହାୟତା କରେ। ଖାଇବା ପୂର୍ବରୁ ହାଲୁକା ପାଣି ପିଇଲେ ଭୋଜନର ସ୍ୱାଦ ଏବଂ ପାଚନ ଉଭୟ ସୁଧାର ଆସେ। ଟିପ୍ସ ନମ୍ବର 2, ବିଷାକ୍ତ ପଦାର୍ଥ ଦୂର କରେ କିପରି? ପାଣି ମାଧ୍ୟମରେ କିଡ଼ନୀ ସଠିକ୍ ଭାବରେ କାମ କରେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ, ରାସାୟନିକ ବସ୍ତୁ, ଅପଚୟ ପଦାର୍ଥକୁ ପିସାବ ମାଧ୍ୟମରେ ବାହାର କରେ। ଟିପ୍ସ ନମ୍ବର 3, ରକ୍ତଚାପ ସନ୍ତୁଳନ କିପରି କରେ? ଯଥାପ୍ରାପ୍ତ ପାଣି ପିଇଲେ ରକ୍ତର ପରିମାଣ ସନ୍ତୁଳିତ ରହେ, ଫଳରେ ବ୍ଲଡ଼ ପ୍ରେସର ସହଜରେ ନିୟନ୍ତ୍ରଣରେ ରହେ। ଟିପ୍ସ ନମ୍ବର 4, ସ୍କିନ୍କୁ ଚକଚକାଇ ରଖେ କିପରି? ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇଲେ ତ୍ୱଚାରେ ନିର୍ଜଳତା ଦୂର ହୁଏ, ଚେହେରାରେ ଚମକ, ନୂତନତ୍ୱ ଆସେ ଏବଂ ପିମ୍ପଲ୍, ଆକ୍ନି କମେ। ଟିପ୍ସ ନମ୍ବର 5, ମସ୍ତିଷ୍କର କାର୍ଯ୍ୟଦକ୍ଷତା କିପରି ବୃଦ୍ଧି କରେ? ମସ୍ତିଷ୍କରେ 75% ପାଣିରେ ଗଠିତ। ଯଦି ପାଣିର ଅଭାବ ହୁଏ, ତେବେ ମଥା ବଥା, ମନଶାନ୍ତିର ଅଭାବ, ସ୍ମୃତିଶକ୍ତି କମିଯିବା ଦେଖାଯାଏ। ଟିପ୍ସ ନମ୍ବର 6, ୱେଟ୍ ଲସ୍ର ସହାୟତା କିପରି କରେ? ଖାଇବା ପୂର୍ବରୁ ପାଣି ପିଇଲେ ପେଟ ଭରା ଲାଗେ, ଫଳରେ ଅଧିକ ଖାଇବାରୁ ବଞ୍ଚିଯାଏ। ଏହା ମାଧ୍ୟମରେ ଓଜନ କମିବାରେ ସହାୟତା ମିଳେ। ଟିପ୍ସ ନମ୍ବର 7, ଗୋଡ଼ ହାଡ଼ର ସ୍ୱାସ୍ଥ୍ୟ ରକ୍ଷା କରେ। ପାଣି ଯୋଡ଼ ଗୁଡ଼ିକରେ ଲୁବ୍ରିକେସନ୍ ରଖେ। ଏହାର ଆର୍ଥରାଇଟିସ୍ ଭଳି ସମସ୍ୟାରୁ ସୁରକ୍ଷା ମିଳେ। ଟିପ୍ସ ନମ୍ବର 8, କିଡ଼ନୀ ଷ୍ଟୋନ୍ରୁ କିପରି ରକ୍ଷା କରେ? ଅଧିକ ପାଣି ପିଇଲେ ମୂତ୍ରରେ ଅନାବଶ୍ୟକୀୟ କ୍ରିଷ୍ଟାଲ ଗଠନ ହୁଏନି, ଯାହାରେ କିଡ଼ନୀରେ ଷ୍ଟୋନ୍ର ସମ୍ଭାବନା କମିଯାଏ। ଟିପ୍ସ ନମ୍ବର 9, ହୃଦୟ ସ୍ୱାସ୍ଥ୍ୟ ପାଇଁ ଉପକାରୀ କିପରି? ଯଥାପ୍ରାପ୍ତ ପାଣି ପିଇଲେ ରକ୍ତସ୍ରୋତ ସଠିକ୍ ଭାବରେ ଚାଲେ, ଫଳରେ ହୃଦରୋଗ, ହାର୍ଟ ଆଟାକ୍ ସମ୍ଭାବନା ହ୍ରାସ ପାଏ। ଟିପ୍ସ ନମ୍ବର 10, ପ୍ରତିରୋଧକ କ୍ଷମତା ବୃଦ୍ଧି କରେ କିପରି? ପାଣି ସଠିକ୍ ଭାବରେ ପିଇଲେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଏ। ଶରୀର ଭିତରେ ବ୍ୟାକ୍ଟେରିଆ ଓ ଭାଇରସ୍ ବିରୁଦ୍ଧରେ ରକ୍ଷା କବଚ ସୃଷ୍ଟି ହୁଏ। ଟିପ୍ସ ନମ୍ବର 11, କବ୍ଜରୁ ସୁରକ୍ଷା କରେ କିପରି? ନିୟମିତ ପାଣି ପିଇଲେ ଅନ୍ତରେ ଗତିଶୀଳତା ବଢ଼େ ଓ ପାଖାନ୍ଦିଆ ସୁବିଧାରେ ବାହାରେ। ଟିପ୍ସ ନମ୍ବର 12, ଉର୍ଜା ବୃଦ୍ଧି କରେ କିପରି? ଡିହାଇଡ୍ରେସନ୍ ହେଲେ ଥକ୍କା, ଆଳସ୍ୟ, ମନ ଦୁର୍ବଳତା ହୁଏ। ପାଣି ପିଇଲେ ଶରୀରରେ ତୁରନ୍ତ ଉର୍ଜା ଆସେ। ଟିପ୍ସ ନମ୍ବର 13, ମେଟାବଲିକ୍ ସ୍ପିଡ୍ ବଢ଼ାଏ କିପରି? ପ୍ରତିଦିନ ପ୍ରାୟ 2ରୁ 3 ଲିଟର ପାଣି ପିଇଲେ ଶରୀରରେ କ୍ୟାଲୋରୀ ଦହନ ସ୍ପିଡ୍ ହୁଏ। ସ୍ପିଡ୍ ନମ୍ବର ଟିପ୍ସ ନମ୍ବର 14, ଗର୍ଭବତୀ ମହିଳାଙ୍କ ପାଇଁ ଉପକାରୀ। ଅଧିକ ପାଣି ପିଇଲେ ଗର୍ଭାବସ୍ଥାରେ ଶିଶୁଙ୍କ ବିକାଶ ସୁସ୍ଥ ହୁଏ ଓ ମାଆଙ୍କୁ କବ୍ଜ, ମୂତ୍ର ସମସ୍ୟା ହୁଏନି। ଟିପ୍ସ ନମ୍ବର 15, ସୁନ୍ଦର କେଶ ପାଇଁ କିପରି ସହାୟକ ହୁଏ ପାଣି? ପାଣି କେଶକୁ ନିର୍ଜଳତାରୁ ବଞ୍ଚାଏ। ପାଣିର ଅଭାବ ଥିଲେ କେଶ ରୁକ୍ଷ, ଝଡ଼ିବା, ଚମକ ହରାଇଥାଏ। ଟିପ୍ସ ନମ୍ବର 16, ଶରୀରର ତାପମାତ୍ରା ସନ୍ତୁଳନ କରେ କିପରି? ପାଣି ପିଇଲେ ଘାମରେ ଶରୀରର ତାପମାତ୍ରା ସମାନତାର ରହେ। ହାଙ୍ଗଓଭର କମାଏ କିପରି? ଅଧିକ ମଦ୍ୟପାନ ପରେ ପାଣି ପିଇଲେ ଶରୀରରେ ଆଲକୋହଲ ଶୀଘ୍ର ବାହାରକୁ ବାହାରି ଆସେ, ଯାହାରେ ହାଙ୍ଗଓଭର କମିଯାଏ। ଶିଶୁମାନଙ୍କର ବିକାଶରେ କିପରି ସହାୟ ହୁଏ ପାଣି? ଶିଶୁଙ୍କ ହାଡ଼, ମସ୍ତିଷ୍କ, ରକ୍ତ ସଠିକ୍ ଭାବରେ ବିକାଶ ପାଇବାରେ ପାଣିର ଭୂମିକା ବହୁତ। ଏଣୁ ଛୋଟ ପିଲାମାନଙ୍କୁ ଯଥେଷ୍ଟ ପରିମାଣରେ ପାଣି ସେବନ କରିବାକୁ ଦିଅନ୍ତୁ। ଟିପ୍ସ ନମ୍ବର 19, କ୍ୟାନ୍ସରରୁ ସୁରକ୍ଷା ମିଳେ କିପରି? ଗବେଷଣା ଅନୁସାରେ ପାଣି ସଠିକ୍ ପରିମାଣରେ ପିଇଲେ ମୂତ୍ରାଶୟ ଏବଂ ବଡ଼ ଅନ୍ତରେ କ୍ୟାନ୍ସରର ସମ୍ଭାବନା କମିଯାଏ। ଟିପ୍ସ ନମ୍ବର 20, ଦୀର୍ଘାୟୁ ପାଇଁ ପାଣି କେତେ ଆବଶ୍ୟକ? ପାଣିକୁ ଠିକ୍ ପରିମାଣରେ ପିଇଲେ ଶରୀରରେ ସମସ୍ତ ସିଷ୍ଟମ୍ ଭଲରେ କାମ କରେ, ଯାହାରେ ଆୟୁ ବଢ଼େ। ସେହିପରି ପାଣି କେବଳ ତିଆର୍ତିକୁ ଶାନ୍ତ କରିବାରେ ନୁହେଁ, ବରଞ୍ଚ ସମଗ୍ର ଶରୀରକୁ ସୁସ୍ଥ, ସୁନ୍ଦର, ନିରୋଗୀ ରଖିବାରେ ସାହାଯ୍ୟ କରେ। ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ସୁସ୍ଥ ଜୀବନ ପ୍ରଣାଳୀରେ ବଞ୍ଚିବା।